ଗଣିତ ଶାସ୍ତ୍ରର ପ୍ରସ୍ତା ଓ ସୃଷ୍ଟି। 1 ନମ୍ବର ପ୍ରଥମ ଗାଣିତିକ ହିସାବ ଯନ୍ତ୍ର କିଏ ବାହାର କରିଥିଲେ? ଉତ୍ତର ବ୍ଲେସ୍ ପାସ୍କଲ୍। 2 ନମ୍ବର ଭାରତୀୟ ଗଣିତ ଶାସ୍ତ୍ରର ଅଙ୍କ ଗଣନର ପୁରୋଧା ବୋଲି କାହାକୁ କୁହାଯାଏ? ଉତ୍ତର ମେଧାତୀତ। 3 ନମ୍ବର ଗଣିତ ଶାସ୍ତ୍ରର ସିଧା ଶିରୋମଣି ପ୍ରସ୍ତା କିଏ? ଉତ୍ତର ଭାସ୍କରାଚାର୍ଯ୍ୟ ଦ୍ୱିତୀୟ। 4 ନମ୍ବର 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ 2ଟି ମୌଳିକ ସଂଖ୍ୟାରେ ଯୋଗଫଳ ରୂପେ ପ୍ରକାଶ କରାଯାଇପାରିବ। ଏହା କେଉଁ ଗଣିତଜ୍ଞଙ୍କ ମତ ଅଟେ? ଉତ୍ତର ଗୋଲ୍ଡବାକ୍। 5 ନମ୍ବର ଗଣିତ ଶାସ୍ତ୍ର ସୁଲଭ ସୂତ୍ରର ପ୍ରସ୍ତା କିଏ? ଉତ୍ତର ଋଷି ଅବାସ୍ତବ। 6 ନମ୍ବର ବରାହମିହିରଙ୍କ ରଚୟିତା ଗ୍ରନ୍ଥ ନାମ କ'ଣ? ଉତ୍ତର ଗଣିତ ତଳକ। 7 ନମ୍ବର ସିଦ୍ଧାନ୍ତ ଶେଖର ଗଣିତ ଶାସ୍ତ୍ରର ରଚୟିତା କିଏ? ଉତ୍ତର ଶ୍ରୀପତି। 8 ନମ୍ବର ଗଣିତ ତିଳକ ପୁସ୍ତକର ରଚୟିତା କିଏ? ଉତ୍ତର ଶ୍ରୀପତି। 9 ନମ୍ବର ବ୍ରହ୍ମସ୍ଫୁଟ ସିଧା ଗଣିତ ଶାସ୍ତ୍ରର ରଚୟିତା କିଏ? ଉତ୍ତର ବ୍ରହ୍ମଗୁପ୍ତ। 10 ନମ୍ବର ମହାସିଦ୍ଧାନ୍ତ ଗ୍ରନ୍ଥଟି କାହାର ରଚନା ଅଟେ? ଉତ୍ତର ଆର୍ଯ୍ୟଭଟ୍ଟ। 11 ନମ୍ବର ଗଣିତ ସାର ଗ୍ରନ୍ଥର ରଚୟିତା କିଏ? ଉତ୍ତର ଶ୍ରୀଧରାଚାର୍ଯ୍ୟ। 12 ନମ୍ବର ଗଣିତ ଶାସ୍ତ୍ର ମହାଭାସ୍କରୀୟର ପ୍ରସ୍ତା କିଏ? ଉତ୍ତର ଭାସ୍କର ପ୍ରଥମ।